हाय सांग माने नमस्कार। आपण माने देखुथिबे आम स्क्रीन रे जिनसटी कोन एटा गोटे नुआ जिनिस। आज आम प्रिपेयर करिया जाउछु नुआ आइटम पूरा टोटली नुआ। एमते आइटम आपण आगुर केबे देखि नथिबे। गोटे नुआ आइटम नुआ रेसिपी एटा एक्चुअली होची एटा एक्चुअली कोन टिके हम दर्शक मानु ता विषय कहबे रोजी मैडम आसन सुनिया तांगो पाखु। এটা গোটে নূଆ আইটম এই রেসিপি বিষয়ে আপনাকে কইবে রোজি ম্যাডাম। এটা একচুয়ালি দেখন্তু পুরা চারু মগজ ভଳିଆ দেখা। এটা কোন চারু মগজ? এই জিনিসটা কোন চারু মগজ? না ବୋଇତାଳୁ ମଞ୍ଜି। କଖାରୁ ମଞ୍ଜି। କଖାରୁ ମଞ୍ଜି କଖାରୁ ମଞ୍ଜିକୁ ସେ କଖାରୁ ମଞ୍ଜିଟାକୁ ତାର ଚୋପା ଛଡେଇକି ତାକୁ ଟିକେ ଅଧଘଣ୍ଟା ବତୁରା ହେଇଛି। କଖାରୁ ମଞ୍ଜି ଉପରୁ ଚୋପା ଛଡିବ। ତୁମେ ଏତିକ ମଞ୍ଜି କେତେବେଳେ ବସିକି ଆଉ କେତେ କଷ୍ଟ କରି ଛଡେଇଛ? କେତେ ସମୟ ଲାଗିଲା ଆକୁ ଛଡେଇବା ପାଇଁ? ଏଇ କଖାରୁ ମଞ୍ଜି ତକ ଛଡେଇବା ପାଇଁ ଘଣ୍ଟାଟେ ଲାଗିକି ଟିକି ଟିକି କରିକି ଦେଖନ୍ତୁ ସାଙ୍ଗମାନେ କେମିତି ସେ କଖାରୁ ମଞ୍ଜିର ତା ଉପର ଚୋପାଟାକୁ ଛଡେଇ ଦେଇଛନ୍ତି। ପୁରା ଚାରୁ ମଗଜ ଭଳିଆ ଦେଖାଯାଉଛି। ଏଇ ଯୋଉ ଚାରୁ ମଗଜ ଏଇଠୁ ତିଆରି ହୁଏ କି ନା ଅଲଗା ଜିନିଷ? ସେଟା କହିପାରିବିନି। ସେଟା ମୁଁ ବି ଜାଣିନି ସାଙ୍ଗମାନେ। ଆପଣ ମାନେ କମେଣ୍ଟ କରନ୍ତୁ ଚାରୁ ମଗଜଟା କଣ। କଖାରୁ ଏଇ ଯୋଉ କଖାରୁ ମଞ୍ଜି ଦେଖନ୍ତୁ ଗୋଟେ ଗୋଟେ ପୁରା ଉପରଟେ ଟେକିକି ଦେଖେଇଲେ ଗୋଟେକୁ ଦେଖନ୍ତୁ ସାଙ୍ଗମାନେ ସୁନ୍ଦର ଭାବରେ ସେ କେମିତି କଖାରୁ ମଞ୍ଜିର ତାର ଉପର ଚୋପା ଛଡେଇ ଦେଇଛନ୍ତି। ତାକୁ ବର୍ତ୍ତମାନ ଭେଦେଇ ଦେଇଛନ୍ତି। କେତେ ସମୟ ହେଲା ଭେଦେଇଛନ୍ତି? 20 ରୁ 25 ମିନିଟ୍ ପର୍ଯ୍ୟନ୍ତ ତାକୁ ଭେଦେଇକି ରଖିଛନ୍ତି। ବର୍ତ୍ତମାନ ତାପରେ ନେକ୍ସଟ ପ୍ରିପାରେସନ କେମିତି କଣ ହବ ଏ ବୋଇତାଳୁ ମଞ୍ଜିର ଟିକେ ଆମ ଦର୍ଶକ ମାନଙ୍କୁ ଦେଖାନ୍ତୁ। ଆଉ ଆପଣ ନିଶ୍ଚିତ ଟ୍ରାଏ କରିବେ ଏ ନୂଆ ରେସିପି। ଏଇଟା କଣଟା ହବ ଏ ମଞ୍ଜିରେ? ବୋଇତାଳୁ ମଞ୍ଜି ବରା ତରକାରୀ। ଆସନ୍ତୁ ଦେଖିବା ବୋଇତାଳୁ ମଞ୍ଜି ବରା ତରକାରୀ ଆଜିର ନୂଆ ରେସିପି ଆପଣ ମାନଙ୍କ ପାଇଁ ଭେଟି ଦେଉଛି S4 ଦେଶୀ ଫୁଡ ବ୍ଲଗ। ଆମ ଚ୍ୟାନେଲକୁ ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଦେଖନ୍ତୁ ସାଙ୍ଗମାନେ ବର୍ତ୍ତମାନ ଏଠାରେ କଣ ଏଟା ଚାଲିଛି? ବୋଇତାଳୁ ମଞ୍ଜିକି ଟିକେ ମାନେ ଶିଳ ବଟା ଦରକାର, କିନ୍ତୁ ଟାଇମ୍ ସର୍ଟ ବୋଲି ଗ୍ରାଇଣ୍ଡିଂ କରିଦେଇଛି। ଆଚ୍ଛା, ବର୍ତ୍ତମାନ ଆମର ବୋଇତାଳୁ ମଞ୍ଜିଟାକୁ ସେ ଯୋଉଟା ଚୋପା ଛଡେଇ ରଖିଛନ୍ତି ତାକୁ ବର୍ତ୍ତମାନ କଣ କରିବେ? ସିଏ ରଖିଛନ୍ତି ଗ୍ରାଇଣ୍ଡିଙ୍ଗ କରିବେ। ସେଥିପାଇଁ ଗ୍ରାଇଣ୍ଡିଙ୍ଗ ଜାରରେ କଣ ଶିଳ ପାଇଁ ଟିକେ ଲେଟ୍ ହେଇଯିବ, ସେଥିପାଇଁ ସମୟର ବହୁତ ଅଭାବ। ସେଥିପାଇଁ ସେମାନେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛନ୍ତି। ଏଥିରେ ଦେଇଛନ୍ତି ଆପଣଙ୍କର ଦେଇଛନ୍ତି ରସୁଣ କେତେ ଗୁଡ଼ାଏ 1 2 3 4 5 6 7 9 10 କୁଳା, ଶୁଖିଲା ଲଙ୍କା 2ଟି, ଅଳ୍ପ ଜିରା, ତାପରେ ଗୋଟେ ଚାମଚ, ତାପରେ ଆମର ସେଥିରେ ପଡିବ ଏଇ ଯୋଉ ଚୋପା ଛଡା ହେଇକି ରଖିଥିବା ବହୁତ କଷ୍ଟ କରିକି ଘଣ୍ଟା ଘଣ୍ଟା ଧରିକି ଅକ୍ଳାନ୍ତ ପରିଶ୍ରମ କରିକି ରୋଜି ମ୍ୟାଡାମ ଯୋଉ କଖାରୁ ମଞ୍ଜି ଉପରୁ ଯୋଉ ଚୋପା ଛଡେଇଛନ୍ତି ସେଇ ଚୋପା ଛଡେଇଥିବା ମଞ୍ଜିକୁ ତା ଦେହରେ ବର୍ତ୍ତମାନ ସେ ଆଡ କରୁଛନ୍ତି। ତାକୁ ଏଇଟା ବର୍ତ୍ତମାନ କଣ ଗ୍ରାଇଣ୍ଡିଙ୍ଗ ହବ ନା, ଏଇଟାକୁ ବର୍ତ୍ତମାନ ସେ ଗୋଟେ ପେଷ୍ଟ ତିଆରି କରିବେ। ସେ ପେଷ୍ଟଟା ଖେଳ କରିବ। ଦେଖନ୍ତୁ ଗୋଟେ ନୂଆ ରେସିପି ଆଇଟମ ଆପଣ ଦେଖିନଥିବେ, କଖାରୁ ମଞ୍ଜି ବରା ତରକାରୀ। ଗ୍ରାଇଣ୍ଡିଙ୍ଗ ଜାରରେ ପୁରା କଣ ଇଏ ପୁରା ପେଷ୍ଟ ହେଇଯିବ ନା ଟିକେ ରଖିବେ? ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ ଚାଲିଛି। ଆକୁ କେମିତି କରାହବ ପୁରା ପେଷ୍ଟ ହବ କି ଦରଦରା ରହିବ କି ଟିକେ ଖଦରା ଖଦରା ରହିବ କହିବେ। ସେଫ୍ ମାଷ୍ଟର ସେଫ୍ ରୋଜି କିଚେନରେ ବର୍ତ୍ତମାନ ଚାଲିଛି ଆଜିର ଆଇଟମ କଖାରୁ ବରା ତରକାରୀ, ଯୋଉଥିରେ କି ପ୍ରଥମ ପାହାଚ ବର୍ତ୍ତମାନ କଖାରୁ ମଞ୍ଜିଟାକୁ ପେଷ୍ଟ କରା ଚାଲିଛି। ଇଏ କଣ ଥରେ ଏମିତି କଣ ଏକାଥରେ ବୁଲେଇଲେ ହବ ନା? ଏମିତି ଥର ଥରିକି ବୁଲଉଥିବ କରାଯିବ ନା କଣ? କେତେ ପେଷ୍ଟ ଦେଖିବା ପାଇଁ ଟିକେ ଟିକେ ବୁଲଉଛନ୍ତି, ଟିକେ ଟିକେ ଦେଖୁଛନ୍ତି। ତାଙ୍କର ପୁରା ମାପି ଚୁପିକି ସେ ପେଷ୍ଟ କରିବେ, କାରଣ ତାଙ୍କର ବେଶୀ ପେଷ୍ଟ ଦରକାର ନାହିଁ କି ବେଶୀ ଖରା ନାହିଁ। ତାଙ୍କର ଦେଖିବା କେତେ ପର୍ଯ୍ୟନ୍ତ ସେ କରୁଛନ୍ତି ଆଉ
पूरा पालिश करछंती के टिके टिके रखुछंती देखिया जाऊ कौन होउची वर्तमान ग्राइंडिंग चली सांग माने वर्तमान देखंतु से वर्तमान एतिकी पेस्ट करछन ताको बेसी भी काई पूरा पेस्ट हेनी जस्ट टिके टिके एमिति भाबरे ताको छेचिला वाला करि जंती आ ए जिंसटा को आपण माने देखि पारथिबे केते ए खद खदरा अछि देखियो हाथ मारिके देखिबे देखंतु पूरा पेस्ट है जस्ट टिके ताको ये एमिति करछंती सब गुड़ा प्राय मिसिनी रेडी यही भाया भाव करेंगे तादेह बर्तमान कौन कर एतिक टिके हम कौन करिया टिके अधिक मंजी थिले होता गोटे कखारु कलेक्शन करछंती तादेह बर्तमान आड़ा नामर कॉर्नफ्लोर कॉर्नफ्लोर पड़ो से पेस्ट टिके कौन अच्छे तापर आड़े अल्प टिके मैदा केतटा बड़ा हम आउ दिने आमे सांग माने कखारु मंजी बहुत कलेक्शन करिवु ताउ रखिकी ए आइटम टा टिके करिके आपण सांग माने घरे खाइबे कहिबे केमिति लागुची निश्चिंत कमेंट बॉक्स रे हमर कमेंट करिवे तापर वर्तमान कोन हला नेक्स्ट प्रोसेस देखिबा वर्तमान एकरे पडिबा हमर हळदी गुंड हां वर्तमान एटा जाउ एथरे पडिबा हळदी गुंड सब तो लंका गुंड अल्प टिके लुण देखी ताको वर्तमान गोळी दवा घाटी दवा मिसई दवा भाव गोलौचंती रोजी मैडम देखंतु कखारु मंजी बरा पाई पेस्ट देखंतु एमती भाव मिसई सेंती पूरा ताकू पानी दिया जीवनी वर्तमान रोजी मैडम कहले पानी दिया जीवनी सेमती से जो पेस्ट तैयारी करथिले मंजीर ता देरे मैदा कॉर्नफ्लोर लंका गुंड हळदी गुंड लुण देकी एमती गोटे पेस्ट करिवे जोटा देखंतु पूरा किछि पानी दिया जायनी सुंदर भाव रे हे जे बर्तन याकू गोल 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 गुलगुला करिवे गोल गोल बरा करिवे बरा करके हमर बटन देखो ए कड़े तेल ताती जाइछि ताकू आमे एइतरे वर्तमान छाणिया गोल गोल बरा बर्तन छणा हबो छाणिया बर्तन देखंतु हमर गरम तेल रे जो कखारु मंजी बरा प्रस्तुत करथिले ताकू वर्तमान छाडुचंती रोजी मैडम ताकू डीप ब्राउन हवा पर्यंत छाणिबे भीतर से जिला पर्यंत से पुणी मीडियम फ्लेम रे वर्तमान धीरे धीरे आमर द्वितीय सोपान रे कखारु मंजी बरा तरकारी एक नुआ आइटम संपूर्ण नुआ आपण माने प्राय जानि नथिबे देखि नथिबे एमिति आइटम केवल देखुचंती आम ब्लॉग रे S4 देसी फूड ब्लॉग रे दया करी ए आइटम टी घरे निश्चिंत ट्राई करंतु आउ केमिति लागुची कमेंट बॉक्स रे निश्चिंत जणांतु वर्तमान टिके भाजी गेला परे डीप ब्राउन हेला परे देखंतु रोजी मैडम ताकू वर्तमान गोटे प्लेट को खोल देले देखंतु ताकू एमती पूरा पूरा जेंती बरा भलिया देखा जाउची ताकू वर्तमान खोली देले गोटे प्लेट को डीप ब्राउन वर्तमान देखंतु केते सुंदर लागुची हमर कखारु
ମଞ୍ଜି ବରାଟି ତାକୁ ବର୍ତ୍ତମାନ ଅଳ୍ପ ଟିକେ ଡିପ୍ ଫ୍ରାଏ ଅଳ୍ପ ଟିକେ ଫ୍ରାଏ କରିକି ଡିପ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ଖୋଲି ଦେଇଛନ୍ତି ରୋଜି ମ୍ୟାଡ଼ାମ୍। ତାପରେ ଯାଉଛନ୍ତି ତାଙ୍କର ନେକ୍ସଟ ପ୍ରୋସେସ୍ କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ ବରା କଖାରୁ ମଞ୍ଜି ବରା ଡିପ୍ ଫ୍ରାଏ ହେଲା ପରେ ବର୍ତ୍ତମାନ ତାପରେ ଆମର ମସଲା ପାଇଁ ଗୋଟେ ବଡ଼ ପିଆଜ, ଅଦା ଟିକେ, ରସୁଣ 4-5 ଗୁଡ଼ା ବର୍ତ୍ତମାନ ଏଇଟା ମସଲା ପାଇଁ ପେଷ୍ଟ ହବ। ଅଳ୍ପ ଟିକେ ପାଣି ଦେଇକି ଏଇଟା ବର୍ତ୍ତମାନ ଗୋଟେ ଦେଖନ୍ତୁ ପ୍ରସ୍ତୁତ ହେଇଗଲା ମସଲା। ମସଲା ପେଷ୍ଟ ପ୍ରସ୍ତୁତ ପିଆଜ, ଅଦା, ରସୁଣ। ଏବେ ତିଆରି ହେବାକୁ ଯାଉଛି ଆମର କଖାରୁ ମଞ୍ଜି ବରା ତରକାରୀ। ସେଥିରେ ପ୍ରଥମେ ବର୍ତ୍ତମାନ ତାପରେ ମସଲା ବାଟିଲା ପରେ ତାପରେ ନେକ୍ସଟ ଷ୍ଟେପ୍ ତେଲ ଗରମ ହେଲା ପରେ ଆମେ ବର୍ତ୍ତମାନ ଯେଉଁ ବାଟିଥିବା ମସଲା ତାକୁ ସେଥିରେ ଦେବା। ଦେଖନ୍ତୁ ସାଙ୍ଗମାନେ, ନା କିଛି ଗୋଟା ମସଲା, ନା ତେଜପତ୍ର, ନା ଗୁଜୁରାତି, ନା ଡାଲଚିନି, କାରଣ ଏଇଟା ପିଓର ଦେଶୀ ଆଇଟମ୍। ଏଥିରେ କିଛି ଦରକାର ନାହିଁ। ଡାଇରେକ୍ଟ ତେଲରେ ଅଦା, ପିଆଜ, ରସୁଣ ବର୍ତ୍ତମାନ ପେଷ୍ଟ ପକାଇ ଦେଇଛନ୍ତି ରୋଜି ମ୍ୟାଡ଼ାମ୍। ବର୍ତ୍ତମାନ ତାକୁ ସେ ଟିକେ ଭାଜିବେ। ବର୍ତ୍ତମାନ ତାକୁ ଭାଜିବେ ରୋଜି ମ୍ୟାଡ଼ାମ୍। ବର୍ତ୍ତମାନ ଟିକେ ଲୁଣ ପକାଇଛନ୍ତି ସେଥିରେ। ଏବେ ଲଙ୍କା ଗୁଣ୍ଡ ରାଗ ଅନୁସାରେ, ହଳଦୀ ଗୁଣ୍ଡ, ଆଡ୍ କଲେ। ବର୍ତ୍ତମାନ ସେ ମସଲାଟାକୁ କଷିବେ। ଆପଣମାନେ ଦେଖୁଥିବେ ଆଜିର ଆଇଟମ୍ କଖାରୁ ମଞ୍ଜି ବରା ତରକାରୀ S4 ଦେଶୀ ଫୁଡ୍ ବ୍ଲକରେ ରୋଜି କିଚେନରେ। ବର୍ତ୍ତମାନ ରୋଜି କିଚେନ ନାଁ ଶୁଣିକି ରୋଜି ମ୍ୟାଡ଼ାମ୍ ଟିକେ ମୁରୁକି ହସିଦେଲେ, ମନ ଖୁସି ହେଇଗଲା। ଏଥିରେ ଆଳୁ ବି ପଡ଼ିବ? ଆଚ୍ଛା ସାଙ୍ଗମାନେ, ଏଇଟା ତ କହିନ। ଦେଖନ୍ତୁ ଆଳୁଟାକୁ ସେ ସିଝେଇ ଦେଇଥିଲେ, ଆଉ ବର୍ତ୍ତମାନ ଆଳୁଟା ବି ସେଥିରେ ଆଡ୍ ହବ। ଆଳୁ ବି ପଡ଼ିବ। ତ ଆଳୁ ପଡ଼ିଲେ ହେଲା ଆଉ କ'ଣ ସାଙ୍ଗମାନେ, ଆଳୁ ବି ସିଝା ପଡ଼ିବ। ଆଳୁ ସିଝେଇକି ରଖିଥିଲେ, ବର୍ତ୍ତମାନ ତାକୁ ଛଡ଼ଉଛନ୍ତି, ଚୋପା ଛଡ଼ଉଛନ୍ତି। ଆରେ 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 ଆଳୁ ବି ପଡ଼ିବ। ହଁ, ବର୍ତ୍ତମାନ ଦେଖନ୍ତୁ ମସଲା କଷି ହେଇଗଲା ପରେ ସେଥିରେ ସେ ଯେଉଁ ଆଳୁ ସିଝା ଆଳୁ ଆଉ ଛାଣିକି ରଖିଥିବା ଆମର ଯେଉଁ ଆଇଟମ୍ ମେନ୍ ଆଇଟମ୍ କଖାରୁ ମଞ୍ଜି ବରାକୁ ପକେଇକି ବର୍ତ୍ତମାନ ତା ଦେହରେ ରୋଜି ମ୍ୟାଡ଼ାମ୍ କଷୁଛନ୍ତି। ଦେଖନ୍ତୁ ଆପଣ ସେଥିରେ ବର୍ତ୍ତମାନ କଷି ହେଲା ପରେ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ କି ଅଲଗା ପ୍ରକାର ଗୋଟେ ସୁନ୍ଦର ବାସ୍ନା ଆସୁଛି। ଆଉ ରେଡି ହେଇଗଲା। ବର୍ତ୍ତମାନ ପାଣି ଦେଲା ପରେ ଇଏ ପ୍ରସ୍ତୁତ ହେଇଗଲା କଖାରୁ ମଞ୍ଜି ବରା ତରକାରୀ। ଦେଖନ୍ତୁ ବହୁତ କେବଳ ଏଠାରେ ଆପଣଙ୍କର କଷ୍ଟ ହଉଛି ସେ ଯୋଉ କଖାରୁ ମଞ୍ଜିଟାକୁ ଚୋପା ଛଡେଇବା। ସେ ତାକୁ ଟିକେ ବହୁତ ବସି ଟିକି କରିକି ବହୁତ କଷ୍ଟ କରିକି ସେଇଟା ଛଡେଇବା କଥା। ତାପରେ କିନ୍ତୁ ତରକାରୀ କରିବା, ତାପରେ ଆଉ ସବୁ ପ୍ରସ୍ତୁତ କରିବା ବହୁତ ସହଜ। ଦେଖନ୍ତୁ କେତେ ଖୁବ କମ ସମୟ ମଧ୍ୟରେ ତାପରେ ରେଡି ହେଇଗଲା। ବର୍ତ୍ତମାନ ଟିକେ ଆଡ୍ କରୁଛନ୍ତି ବର୍ତ୍ତମାନ ଗରମ ମସଲା। ଅଳ୍ପ ଟିକେ ଗରମ ମସଲା ଆଡ୍ କରିଲେ ପ୍ରସ୍ତୁତ ହେଇଯିବ କଖାରୁ ମଞ୍ଜି ବରା ତରକାରୀ।
ଯାହା ହଉ ଆପଣ ରୋଜି ମ୍ୟାଡ଼ାମ ଦୀର୍ଘ 7 ଦିନ ଧରି କଖାରୁ ମଞ୍ଜି ଉପରେ ଏତେ ପରିଶ୍ରମ କଲା ପରେ ପରେ ତାର ମଞ୍ଜିରୁ ଚୋପା ଛଡ଼େଇଲା ପରେ ଆଜି ଫାଇନାଲି ପ୍ରସ୍ତୁତ ହେଲା କଖାରୁ ମଞ୍ଜି ବରା। ମୁଁ ପାଖାପାଖି 10 ଦିନ 15 ଦିନ ତଳୁ ଆଣିଥିଲି ଏ ମଞ୍ଜିକୁ। ତାକୁ ପ୍ରାୟ 10 ଦିନ ଧରି ଗୋଟେ ଗୋଟେ ଟିକେ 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 କରି ଛଡ଼େଇ ଏତିକି ଛଡ଼େଇଥିଲେ। ସେତିକି ଛଡ଼େଇକି ବି ବର୍ତ୍ତମାନ ସୁଦ୍ଧା 6ଟି ବରା ହେଇଛି। ଆହୁରି ମୁଁ ମଞ୍ଜି ଆଣିବି, ତମେ ଏମିତି ବସିକି ଛଡ଼େଇବ, କାମ ତ କିଛି ନାହିଁ। କାମ ତ କିଛି ନାହିଁ, ଖାଲି ଆସି ଦିନ ଯାକ କ'ଣ କରିବ, କଖାରୁ ମଞ୍ଜି ଛଡ଼େଇବ, ଏମିତି ବରା କରିବ। ଦେଖନ୍ତୁ ମୋ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା କଖାରୁ ମଞ୍ଜି ବରା। ସେଥିରେ ବର୍ତ୍ତମାନ ଟିକେ ଆଡ୍ କରୁଛନ୍ତି ଧନିଆ ପତ୍ର। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା, ରେଡି କରିଦେଲେ ରୋଜି ମ୍ୟାଡ଼ାମ ଆମର କଖାରୁ ମଞ୍ଜି ବରା। ଆଚ୍ଛା, ଆପଣଙ୍କୁ ଏଇଟା କଖାରୁ ମଞ୍ଜି ବରା କରିବା ପାଇଁ କେତେ ଦିନ ଚୋପା ଛଡ଼େଇଛନ୍ତି, ସମୟ ଲାଗିଛି? କେତେ ଦିନ ତଥାପି ସମୟ ଲାଗିଲା ସବୁ କମ୍ପ୍ଲିଟ୍ କରିବାକୁ ଚୋପା ଛଡ଼ା? ଟିକେ ଟିକେ କରି ସମୟର ଖୁବ ଅଭାବ ଯୋଗୁଁ ଆପଣ କିଛି ସମୟ ନହେଲେ ଜଣେ ଯଦି ବସିବା ଆପଣ ଗୋଟେ ଦିନରେ ଛଡ଼େଇଦବ। ଟିକେ ଟିକେ କରି ଟିକେ ଅବଶ୍ୟ ଟିକେ ହାତ କଷ୍ଟ ହବ ଆଉ। ତା କିଛି ଅଲଗା ପ୍ରୋସେସ୍ ଅଛି କି ଛଡ଼େଇବା ପାଇଁ, ନା ଟିପରେ ଖାଲି ଛଡ଼େଇବା ହବ? ହଉ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର କଖାରୁ ମଞ୍ଜି ବରା। ଦୟାକରି ଆମ ଚ୍ୟାନେଲକୁ ଟିକେ କହିଦିଅ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ଦୟାକରି ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ କମେଣ୍ଟ ବି କରିବେ।